ତ ଦେଖନ୍ତୁ ଆନ୍ସି ବି ଯାଉଛି ପାର୍ଲରକୁ ଚୁଟି କାଟିବା ପାଇଁ, ଜେଣ୍ଟସ୍ ପାର୍ଲରକୁ ଯାଉଛି। ଆକ୍ଚୁଆଲି ଆମ ଗଳି ଭିତରେ ଜେଣ୍ଟସ୍ ପାର୍ଲର ଆଉ ଲେଡ଼ିଜ୍ ପାର୍ଲର ଦୁଇଟା ଯାକ ଅଛି, କିନ୍ତୁ ତା ନନା ଆଉ ତା ମାମୁଁ ନେଇକି ଯାଉଛନ୍ତି ଜେଣ୍ଟସ୍ ପାର୍ଲରକୁ, ସେଠି ଚୁଟି କାଟିକି ଆସିବେ ଯେହେତୁ ମୁଁ ଘରେ ଅଛି। ହ୍ୟାଲୋ ଭିୟର୍ସ, ମୁଁ ଶିଳ୍ପା ଆପଣମାନଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଯାଉଛି ପୁରୀ। ସୋ ଆଜି ହେଲା ସନ୍ଡେ। ଆକ୍ଚୁଆଲି ବହୁତ ଗୁଡ଼ିଏ ଭିଡ଼ିଓ ହୋଇଯାଇଛି, ମୁଁ ଏଡ଼ିଟ୍ କରିନି। ଆମେ ଯାଇଥିଲୁ ମାମୁଁ ଘର ଆଡ଼େ, ତ ଆଉ ବି କିଛି ଭିଡ଼ିଓ ଅଛି, ତ ସେଗୁଡ଼ାକ ଏଡ଼ିଟ୍ କରିବା ପାଇଁ ଟାଇମ୍ ହୋଇନି। ସୋ ସେଥିପାଇଁ ଆଗ ଏଇ ଭିଡ଼ିଓଟା ଯିବ, ଦେନ୍ ସେ ଭିଡ଼ିଓ ଗୁଡ଼ାକ ମୁଁ ପୁରୀରେ ଗଲେ ଏଡ଼ିଟ୍ କରିକି ପକାଇବି। ସୋ ଯେହେତୁ ବୁଲାବୁଲି ଚାଲିଥିଲା, ତ ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ ବହୁତ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ, ତ ଆଂଶିକ ରଖିକି ଏଡ଼ିଟ୍ କରିବା ପସିବୁଲ୍ ନୁହେଁ। ସୋ ଆମେ ପୁରୀ ଗଲା ପରେ ପୁରାପୁରି ଭଲସେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ପକାଇବି। ଏଇ ଭିଡ଼ିଓ ଫାର୍ଷ୍ଟ ଆଗ ଏଇ ଭିଡ଼ିଓଟା ଯିବ, ଦେନ୍ ତାପରେ ସେ ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼ିବି। ତ ଏବେ ଆଂଶି ଗଲା ପାର୍ଲର ତ ଚୁଟି କାଟିବା ପାଇଁ, ତ ମୁଁ ଯାଇପାରିଲିନି କାରଣ ମୁଁ ଏଇନେ ରୋଷେଇ କରୁଛି। ତ ଆପଣ ଦେଖିପାରୁଥିବେ ହାଲତ ମୁଁ ଆପଣଙ୍କୁ କହିଛି ସବୁବେଳେ। ସୋ ଆମେ ଏଇନେ ହେଇଗଲାଣି 11:30 ପାଖାପାଖି, ତ ସକାଳୁ ମୋର କାମ ଚାଲିଛି ପ୍ରପରି, ତ ସେଥିପାଇଁ କି ଅନ୍ କ୍ୟାମେରା ଅନ୍ କରିବାକୁ ମୋତେ ଟାଇମ୍ ବି ହେଇନି। ସୋ ଯେହେତୁ ଆଜି ମଟନ୍ ହେଉଛି, ମଟନ୍ ଭାତ ଆଉ ସାଲାଡ଼ ବାସ୍। ଆଉ ହଜବେଣ୍ଡ ଯିବେ, ଟିକେ କାମ ଅଛି ମାମୁଙ୍କ ଘରକୁ ଯିବାର ଅଛି, ପ୍ରୋଗ୍ରାମ୍ ତାଙ୍କର ଅଛି ଏକୁଟିଆ, ସେ ଯିବେ ଏକୁଟିଆ, ମୁଁ ଯିବିନି। ତ ତା ଭିତରେ ଆମେ କିଛି ସାମାନ ବି ଅଛି ପ୍ୟାକିଂ କରିବା ପାଇଁକି, ତ ପ୍ୟାକିଂ କରିଦେଇକି ଆମେ ଆଜି ପୁରୀ ଯିବୁ। ଏଠୁ ବାହାରିବୁ 4:30 ବେଳକୁ। ସୋ ଏବେ ସେମାନେ ଗଲେ ଚୁଟି କାଟିବାକୁ, ଆପଣଙ୍କୁ ଫଟୋ ଲଗାଇଦେବି, ଭିଡ଼ିଓ ବନେଇବାକୁ ବି ଭୁଲି ହିଁ ଯାଇଛି। ତ ଆନ୍ସର ଚୁଟି କେମିତି ଥିଲା, ଆସିଲେ କେମିତି ଦେଖାଯାଉଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର୍ କରିବି। ତ ଏବେ ସେ ତ ଯାଇଛନ୍ତି, ତ ମୁଁ ଏବେ ମଟନ୍ କରୁଛି, କମ୍ପ୍ଲିଟ୍ କରିସାରେ ରୋଷେଇ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଆମେ ଏବେ କିଚେନ୍ରେ ମୁଁ ଅଛି, ତ ମଟନ୍ ଦେଖ ମଟନ୍ ବସିଛି କରିପାରୁଛି, ଯେହେତୁ ଟ୍ରାଇପଡ୍ ମୁଁ ବ୍ୟାଗ୍ରେ ରଖିଦେଇଛି, ସେଥିପାଇଁ କି ହାତରେ ଫୋନ୍ ଧରିକି କରୁଛି। ତା'ପରେ ଝରକା ଖୋଲା ଅଛି ଆକ୍ଚୁଆଲି, ତ ସେଥିପାଇଁ ଝରକା ଆସୁଛି। ସୋ ଆଜି ମନ ଖାଇବନି, ଆଜି ଯେହେତୁ ସନ୍ଡ଼େ ଅଛି ତ ମନ ଖାଇବନି, ଆସି ସାଧା କ'ଣ ଖାଇବ ପକାଇ ଖାଇବି। ତ ମୁଁ ଏଠି ମଟନ୍ କରୁଛି, ମଟନ୍ ସମସ୍ତେ ଖାଇବେ, ମାମର କେଉଁଠି ମଟନ୍ ଖାଇବି, ତ ସନ୍ଡ଼େ ମନ ଖାଇବନି, ଆଉ କେଉଁରେ ବୋଉଟା ଆସିକି ଖାଇବି ମାମା। ବହୁତ ଦିନ ହେଲାଣି ଆମେ ମଟନ୍ ଖାଇନଥିଲୁ, ପୁରୀରେ କରିବି କରିବି ବୋଲି କରିପାରୁନଥିଲୁ, ଯେହେତୁ ଘର କାମ ଚାଲିଛି ମଟନ୍ ଆସିନି, ଖାଇନୁ ଖାଇନୁ ବାସ ଏମିତି। ତ ଭାବିଲି କି ନାଇଁ ଆଜି ମଟନ୍ ଖାଇବା, ତ ଆଜି ମଟନ୍ ଆସିଥିଲା, ତ ଆମେ ମଟନ୍ ଆଜି ମୁଁ ବନାଉଛି, ଆଉ ରାଇସ୍ ବି ହେବ, ରାଇସ୍ ମାମା କରିଦେବ, ରାଇସ୍ କୁକର୍ରେ ରାଇସ୍ ମାମା କରିଦେବ। ତ ଏଇ ତାରଟା ଯେଉଁ ବନ୍ଧାଇଛି ଆପଣମାନେ ଦେଖିପାରୁଥିବେ, ଏଇ ତାରରେ ବର୍ଷା ଭିତରେ କପଡ଼ା ଶୁଖା ହୁଏ, ତ ଲାଇଟ୍ ନାହିଁ। ଆଉ କ'ଣ କଥା ବି, ମାମୁଁଙ୍କ ଘରକୁ ଯାଇଥିଲୁ ବାସ, ଆଉ ଗୁରୁବାର ଦିନ ଟୋଟାଲି ଇଚ୍ଛା ହେଲାନି ବ୍ଲଗ୍ ବନେଇବା ପାଇଁ, କିଛି ନାହିଁ, ସେଇ ଜିନିଷ ବହୁତ ହି ବୋର୍, ଆର୍ କ'ଣ ଭିଡ଼ିଓ ବନେଇବି ବାସ୍ ଏମିତି ନର୍ମାଲ୍। ଭାବିଲି ନାଇଁ ଟିକେ ବୁଲେଇକୁ ଆସିଛି, ଗୋଟେ ଦିନ ଟିକେ ରେଷ୍ଟ ନେଇଯିବି, ତ ଗୁରୁବାର ଦିନ ହିଁ ମୁଁ ରେଷ୍ଟ ନେଇଯାଇଥିଲି, ପ୍ରପରେ ଆପଣମାନଙ୍କ ସହିତ କହିଦେଉଛି। ଆଉ ଶୁକ୍ରବାର ଦିନ ମୁଁ ଭିଡ଼ିଓ ବନେଇଛି, ତ ତାକୁ ଏଡ଼ିଟ୍ କରିକି ପକାଇବି। ତ କାଲି ବି ଶନିବାର ବି ମୁଁ ଭିଡ଼ିଓ ବନେଇଥିଲି, ମୁଁ ଆପଣଙ୍କ ସହିତ ଏଡ଼ିଟ୍ କରିବି, ଯେହେତୁ ବହୁତ ବଡ଼ ଅଛି, ଆମେ ମାମୁଁ ଘରକୁ ଯାଇଥିଲୁ, ତ ଏଡ଼ିଟ୍ ମୁଁ କରିନି। ଫାର୍ଷ୍ଟ ଏଇ ଭିଡ଼ିଓଟା ଯିବ, ଦେନ୍ ସେଇଟା ମୁଁ ଏଡ଼ିଟ୍ କରିକି ପୁରୀରେ ପକାଇବି, ଏଠି ମୁଁ କରିପାରିବିନି, ଏଠି ଟାଇମ୍ ହିଁ ନାହିଁ ମୋତେ, କାରଣ କପଡ଼ା ଝିଅର ସଫା କରିବା, ତାକୁ ତୋଳିକି ଆଣିବା, ଫେରେ ବ୍ୟାଗ୍ରେ ରଖିବା, ରୋଷେଇ, ତ ମାମା ତ ସବୁ କାମ କରିପାରିବନି, ତ କହିବାକୁ ପଡ଼ିବ, ମୁଁ କରିପାରିବନି ନାହିଁ, କହିବାକୁ ପଡ଼ିବ, ତ କହିବି କାହିଁକି ବେଟର ମୋତେ ଆସୁଛି, ମୁଁ କାହିଁକି ନ କରିଦେବି, ତ ଏଇଟା ହିଁ ବେଷ୍ଟ। ସୋ ସେ ତ ଯାଇଛନ୍ତି ଏଇନେ ତାକୁ ଚୁଟି କଟାଇବେ,
ସେଟା ଚୁଟି କଟିଙ୍ଗ ହେଇସାରିଲା ପରେ ଆସିଲା ପରେ ଆମେ ଆଂଶିକ ମଗ ଖୁଆଇବେ, ଦେନ୍ ଆମେ ସମସ୍ତେ ଖାଇବୁ। ତ ଆମେ ଟିକେ ରେଷ୍ଟ ନେଇଥିବୁ କି ନାହିଁ, ଆଂଶିକ ଟାଇପ୍ରେ ମୁଁ ଶୁଆଇଦେବି। ତ ଇଏ ଯିବେ ମାମୁଁ ଘରକୁ, ମାମୁଁଙ୍କ ଘରକୁ ଆସିଲା ପରେ ଆମେ ଯିବୁ ପୁରୀ ବାହାରିଯିବ। ଆଉ ରହିଲା କ'ଣ, ଇଏ ଚଷମା ବି ଆଣିଦେଇଛନ୍ତି, ମୁଁ ଆପଣଙ୍କୁ କହିନି। ତ ଚଷମା ନେଇ ଆସିଛନ୍ତି, ଆଜି ଯାଇକି ନେଇକି ଆସିଲେ, ଲେନ୍ସ କାର୍ଡ଼ରୁ ହିଁ ନେଇକି ଆସିଲେ। ସେଠି କ'ଣ ଅଫର୍ ଚାଲିଥିଲା ବାସ୍, ମୁଁ ଏତେ ଜାଣିନି ବୁଝିନି ତାଙ୍କଠୁ କିଛି ବି। ତ ଆପଣଙ୍କ ସହିତ ଯେମିତି ହେଲେ ସେୟାର୍ କରିବି କେମିତି କ'ଣ ଲେନ୍ସ କାର୍ଡ଼ର କ'ଣ ଅଫର୍ ଅଛି କ'ଣ ନାହିଁ। ଏତେ ଭଲ ଲାଗିଲା ଆସିକି, ଟିକେ ରେଷ୍ଟ ଯାହା ହେଲେ ଟିକେ ମିଳିଲା। ରେଷ୍ଟ ମିନ୍ସ କ'ଣ, ଟିକେ ଭଲ ଲାଗିଲା କିଛି। ସିଏ ତାଙ୍କ ମାଇଣ୍ଡ ଫ୍ରେସ୍ କଲେ, ମୁଁ ମୋ ମାଇଣ୍ଡ ଫ୍ରେସ୍ କଲି। ଆକ୍ଚୁଆଲି ଘର ଭିତରେ ପୁରା ବାନ୍ଧି ହେଇକି ରହିଥିଲୁ, କୁଆଡ଼େ ଯିବ ନାହିଁ, ସେଇ ରୋଷେଇ ସେଇ ଆଂଶିକୁ ଖୁଆଇବା, ସେଇ ଘର ଭିତରେ ରହିବ ବାସ, ଆଉ କିଛି ବି ନାହିଁ। ହଁ ମାର୍କେଟ ଗଲେ ସେଇଠୁ ସେତିକି, ସମୁଦ୍ର କୂଳକୁ ଗଲେ ଓହ୍ଲାଉନି ବି ଗାଡ଼ିରୁ। ଛାଡ଼, କରୋନା ତ ଆମକୁ ଏମିତି ହିଁ କନ୍ଦେଇ ଦେଉଛୁ ପୁରାପୁରି, ଛାଡ଼ କ'ଣ କହିବ। ତ ଆଜି ବି ଆମେ କିଛି କୁଆଡ଼େ ବି ବୁଲିନୁ, ସୋ ଦେଖାଯାଉ କ'ଣ ହେଉଛି। ମୋର ବହୁତ ଇଚ୍ଛା ଥିଲା ମାର୍କେଟ ଯାଇଥାନ୍ତି, ଟିକେ ଇୟରିଙ୍ଗ ବଗେରା ଟିକେ ଦେଖିଥାନ୍ତି। ତ ଏମିତିରେ ଲଗାଇନି ଇୟରିଙ୍ଗ, ତା ମାନେ ନାହିଁ ଇୟରିଙ୍ଗ ଅଛି, ମୁଁ ଆଉ କେଉଁଦିନ ଆପଣଙ୍କ ସହିତ ଇୟରିଙ୍ଗ ହଲ୍ ସେୟାର କରିନେବି। ଆଉ ଟିକେ ଯାଇଥାନ୍ତି, ଇଚ୍ଛା ହେଇଥିଲା। ତ କହୁଛନ୍ତି 1 ନମ୍ବର ମାର୍କେଟରେ କରୋନା ମାଡ଼ୁଛି, ଯିବା ଦରକାର ନାହିଁ, ସୋ ସେଥିପାଇଁ ଆମେ ଯାଇନୁ। ତ କାରଣ ମୁଁ କହିଲେ ଆଂଶିକୁ ଯିବାକୁ ପଡ଼ିବ, ବଟ୍ ମୁଁ କହିଥିଲି ସାମ୍ନାରେ ଯେଉଁ ବାହାର ପଟରେ ଯେଉଁମାନେ ଅଛନ୍ତି ସେଇଠୁ ଯାଇ କିଣିଦେବାକୁ, ବର୍ଷା ତ ସବୁକିଛି ନଷ୍ଟ କରିଦେଲା, ଆମ ପ୍ରୋଗ୍ରାମ୍ ଛତୁ କରିଦେଇଛି ପୁରାପୁରି। ତ ଆଜି ଭାବିଥିଲି ଦେଖିଲା ବେଳକୁ ସେ କ'ଣ ପ୍ରୋଗ୍ରାମ୍ କରିଛନ୍ତି ମାମୁଁ ଘର ଆଡ଼େ ଯିବା ପାଇଁ କି। ତ ଆସନ୍ତୁ ଜଲ୍ଦି, ଯଦି ଆସିଲେ କହିବି, ଯଦି ହେଲା ହେଲା, ନହେଲେ ଦେଖାଯାଉ। ତ ଏବେ ପୁଣି ଥରେ ଯାଉଛି ଚିକେନ ଟିକେ, ଏବେ ସରି ମଟନ ଘାଣ୍ଟି ଦେଇକି ଆସିବି, ଗୋଳେଇ ଦେଇକି ଆସିବି, ଖେଳ ଲାଗିଯିବ। ତ ଖାଇ ପିଇକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମେ ଆଂଶିକୁ ନେଇକି ଷ୍ଟୁଡ଼ିଓ 11କୁ ନେଇକି ଆସିଛୁ। ଆକ୍ଚୁଆଲି ଯେଉଁ ଆମ ଗଳିରେ ଯେଉଁ ପାର୍ଲର ଥିଲା, ଦୁଇଟା ଯାକ ଲେଡ଼ିଜ୍ ଆଉ ଜେଣ୍ଟସ, ସେଥିରେ ବହୁତ ହି ଭିଡ଼ ଥିଲା। ଜେଣ୍ଟସ ପାର୍ଲରକୁ ଆଗ କେଲୁ ଯାଇଥିଲା, ତ ସେଠି ୱେଟ୍ କରିବାକୁ ପଡ଼ିଲା 3-4 ଜଣଙ୍କ ପରେ ହିଁ ସେ କହିଲା। ତ ଲେଡ଼ିଜ୍ ପାର୍ଲରକୁ ମୁଁ କଲ୍ କଲି, ଆଉ ତାପରେ ବି ଆମେ ବି ବୁଝିଥିଲୁ, ଏମାନେ ଯାଇକି ବୁଝିଥିଲେ, ସେମାନେ କହିଲେ ମ୍ୟାଡ଼ାମ ଆଉ ଯାହା ହେଲେ 2 ଜଣଙ୍କ ପରେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଉ ୱେଟ୍ କଲୁନି, ଯେହେତୁ ଆମକୁ ପୁରୀ ଆସିବାର ଅଛି, ଇଏ ବି ମାମୁଁ ଘରକୁ ଯିବାର ଅଛି, 4 ସୁଦ୍ଧା ଆମର ତା ଭିତରେ ଯାହା ବି କିଛି କାମ ସାରିବାର ଅଛି। ତ ଆମେ ଖାଇନଥିଲୁ, ସାଙ୍ଗେ ସାଙ୍ଗେ ଝିଅକୁ ଧରିକି ଆମେ ପଳେଇ ଆସିଲୁ ଷ୍ଟୁଡ଼ିଓ 11। ତ ତାପରେ ଆମେ ସେଠି କଥା ହେଇକି ସେମାନେ କହିଲେ କି ନାହିଁ ଅଧଘଣ୍ଟା ପରେ ଆସନ୍ତୁ, ଯେହେତୁ ତାଙ୍କର ଲଞ୍ଚ ହେବାର ଥିଲା। ସୋ ଆମେ ବାହାରିକି ଆସୁଥିଲୁ, ଆଉ ଜଣେ କହିଲେ କି ନାଇଁ ନାଇଁ ଆଉ ମୁଁ ଏବେ କାଟିଦେବି, ମୁଁ ଏଇନେ ଫ୍ରି ଅଛି, ତ ମୁଁ ଏବେ କାଟିଦେବି। ତ ସେଥିପାଇଁ କି ଆମେ ୱେଟ୍ ଆଉ କଲୁନି, ଆମେ ସାଙ୍ଗେ ସାଙ୍ଗେ ସେଠୁ ହେୟାର୍ କଟ୍ କଲୁ। ତ ମସରୁମ୍ କଟ୍ ହିଁ ଆମେ ଫାଇନାଲ୍ କରିକି ଘରକୁ ଆସିଥିଲୁ, ତ ମସରୁମ୍ କଟ୍ ତା'ର କଲୁ ଆମେ। ତ ଝିଅର ଯେହେତୁ ପତଳା ଚୁଟି ଥିଲା, ତ ତା'ର ରାଇଟ୍ ସାଇଡ଼୍ରୁ ଭଲ ମାନେ ବଡ଼ ଚୁଟି ଥିଲା, ଲେଫ୍ଟ ସାଇଡ଼୍ରେ ଛୋଟ ଚୁଟି ଥିଲା। ତ ଯେତେବେଳେ କଟିଂ କରୁଥିଲି ଆଂଶି, ସେତେବେଳେ ଗୋଟେ ସାଇଡ଼୍ ହଲାଇଥିଲା, ସେଥିପାଇଁ କଟିଂ କେତେ ଜଣାପଡ଼ିଲାନି। ତ ମୁଁ ତା ସହିତ ବି କଥା ବି ହେଇଥିଲି, ତାଙ୍କ ସହିତ ବି କଥା ବି ହେଇଥିଲି। ସୋ ସେମାନେ କହିଲେ କି ନାହିଁ ଆପଣ ଏ ଝିଅର ଯଦି ଆପଣ ଷ୍ଟେପ୍ କଟ୍ କାଟିବେ ବହୁତ ଭଲ ଆସିବ, ଯେହେତୁ ପତଳା ଚୁଟି ଅଛି, ଥାକ ଥାକ ଟାଇପ୍ର ରହିବ, ଆଉ ଏମିତି ମସରୁମ୍ କଟ୍ କଲେ ଜଣାପଡ଼ୁନି, ବହୁତ ପତଳା ଚୁଟି ଅଛି। ତ ଏଇଟା ଆଂଶିର ଫାର୍ଷ୍ଟ ଟାଇମ୍ ସେ ପାର୍ଲରରେ ଚୁଟି କାଟୁଛି, କାରଣ ଏଇଟା ତାକୁ 2 ଇୟର୍ସ ହେବ ହେଇନି। ତ ତାପରଠୁ ଆଉ ଚୁଟି ତା'ର ବି ପଡ଼ିନଥିଲା, ଯେତେବେଳେ ବର୍ଷେ ହେଇଥିଲା ତା'ର ଚୁଟି ପଡ଼ିଥିଲା, ଲଣ୍ଡା ହେଇଥିଲା, ତାପରଠୁ ଆଉ ଚୁଟି ପଡ଼ିନି, ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଆମେ ପାର୍ଲର ନେଇକି ଆସିଛୁ ଏଇଟା। ତ ସେ ପାର୍ଲରରେ ଫାର୍ଷ୍ଟ ଟାଇମ୍ ଏଇଟା ଚୁଟି କାଟୁଛି। ତ ଦେଖନ୍ତୁ କାହାକୁ ବି ଧରିବାକୁ ବି ପଡ଼ୁନି ତାକୁ, ତ ସେ ବହୁତ ଭଲସେ ହିଁ ଚୁଟି ଦେଖାଉଥିଲା କାଟିବା ପାଇଁକି, ଆଉ ଟୋଟାଲି କେହି ବି ହଇରାଣ ବି କାହାକୁ କରୁନଥିଲା, କେହି ବି ହଇରାଣ ହେଉନଥିଲେ, ବହୁତ ହି ଭଲସେ ଦେଖାଉଥିଲା। ଯେହେତୁ ସେ ଖାଇବା ଟାଇମ୍ ତା'ର ଥିଲା, ଶୋଇନି ବି, ତ ସେଥିପାଇଁ ସେ ବହୁତ ହି ଟାୟାର୍ଡ଼ ଫିଲ୍ କରୁଥିଲା, ସେଥିପାଇଁ କି ଲାଷ୍ଟରେ ହିଁ ସେ ହଇରାଣ କଲା। ହଇରାଣ କଲା ମିନ୍ସ କ'ଣ, ସେ ଟୋଟାଲି ଚେୟାର୍ରେ ବସିଲାନି, ତ ସେଥିପାଇଁ ତା'ର ନନା ଧରିକି ତା'ର ତା'ପରେ ଚୁଟି କାଟିବାକୁ ପଡ଼ିଲା। ତ ପଛପଟ ହିଁ ଯେତେବେଳେ ଟ୍ରିମର୍ ମାରିଲେ ସେତେବେଳେ ହିଁ ସେ ହଇରାଣ କଲା, ତାକୁ ସେତେବେଳେ ଭୋକ ବି ଲାଗିଥିଲା, ତ ନିଦ ବି ଲାଗୁଥିଲା, ସେଥିପାଇଁ କାରଣ 2:15 ଟାଇମ୍ କହିବାକୁ ଗଲେ 1:30 ପାଖାପାଖି ହେଇଗଲାଣି, ତ ସେଥିପାଇଁ କି। ତ ଦେଖନ୍ତୁ ପୁରାପୁରି ତା'ର କଟିଂ ପୁରା କମ୍ପ୍ଲିଟ୍ ହେଇଗଲାଣି, ତ ଛିଡ଼ା ହେଇକି ତା'ର ଗୋଟେ ସାଇଡ଼୍ ମାନେ ଟ୍ରିମର୍ ମରୁଥିଲେ, ତ ସେ ହଲାଇ ଦେଉଥିଲା, ସେଥିପାଇଁ ଟୋଟାଲ ବାଁ ପଟଟା ହିଁ ଜଣା ପଡ଼ିଲାନି। ରାଇଟ୍ ସାଇଡ଼୍ରେ ବହୁତ ଚୁଟି ଥିଲା, ସେପଟେ ଠିକ୍ଠାକ୍ ଅଛି ସେତେବେଳେ ଦେଖାଉଥିଲା, କିନ୍ତୁ ତ ଲେଫ୍ଟ ସାଇଡ଼୍ରେ କମ୍ ଚୁଟି ଥିଲା, ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେମାନେ ସିଏ ବି ହଲାଉଥିଲା ବି, ସେଥିପାଇଁ କି ସେ ଛିଡ଼ା ଛିଡ଼ାରେ ହିଁ ଲଗାଉଥିଲେ, ଟ୍ରିମର୍ ଲଗାଇ ଦେଉଥିଲେ। ତ ଯାହା ବି କିଛି ହେଲା, ମୋ ଚୁଟି କଟିଗଲା ବହୁତ ଭଲସେ, କିଛି ବି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ କି ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଆଂଶି ଏମିତି ହଇରାଣ କରେନି, ବହୁତ ହି ଭଲ, ଲାଷ୍ଟରେ ତାକୁ କହିଲେ ବହୁତ ଭଲ ଝିଅଟା।
ତ ଏମିତି ତ ଛୋଟ ଛୁଆ ଯାହା ହେଲେ ଯାହା ଟିକେ ନା ଟିକେ ଦୁଷ୍ଟ ତ ଯେମିତି ହେଲେ ହେବେ। ତ ଦେଖନ୍ତୁ ହେୟାର କଟିଂ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ସେ ବ୍ରଶ ମାରିକି ଯେଉଁ ଚୁଟି ଗୁଡ଼ା ପଡ଼ିଥିଲା ସେଗୁଡ଼ାକ ସବୁ କାଢ଼ି ଦେଉଥିଲେ। ତ ସର୍ଭିସ୍ ବହୁତ ହି ଭଲ ଥିଲା। ଆପଣ ଛୋଟ ଛୁଆଙ୍କୁ ନେଇକି ଯାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ହି ଭଲ। ନା ଆଉ କ'ଣ ଅଲଗା ଇଏ କରିଥିଲେ ଭଲ ଆସିଥାନ୍ତା ଚୁଟିରେ? ତ ଫାର୍ଷ୍ଟ ଟାଇମ୍ ସେ କାଟିଲା, କାଟିନି ଯେ କୋଉ କଟ୍ କାଟିଲେ ଭଲ ହବ? ନାଇଁ ନାଇଁ ଏବେ ସିନା ମସରୁମ୍ କଟ୍ କାଟିଲା ନା ୟା ଇଏକୁ କୋଉଟା କଲେ ଭଲ? ଷ୍ଟେପ୍ କଟ୍ ଭଲ। ଆଚ୍ଛା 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 ଦାନା ଦାନା ଉଡ଼ ତ ଆନ୍ସର ଯିଏ ହେୟାର କଟିଂ କରିଥିଲେ ତାଙ୍କ ନାଁ ହେଲା ଗୌତମ, ଖାଲି ଗୌତମ ହିଁ ଲେଖା ହେଇଛି। ତ ତାଙ୍କୁ ବି ମୁଁ ପଚାରିଥିଲି, ସେ ଗୌତମ ତାପରେ କ'ଣ କହିଲେ ମୋତେ ଆଉ ଠିକ୍ସେ ଶୁଭିଲାନି। ତ ଆମେ ବ୍ୟସ୍ତରେ ଯେହେତୁ ଥିଲୁ ଆଉ ଅଧା କଥା ଶୁଭିଲେ ଅଧା କଥା ମୋତେ ଶୁଭିଲେ, କାରଣ ମୁଁ ବ୍ୟସ୍ତ ଥିଲେ କେଉଁ କଥା ଏତେ ମାନେ ନଜରରେ ଆସେନି କି ମୋତେ ଭଲସେ ଠିକ୍ସେ ଶୁଭେନି। କିନ୍ତୁ ସର୍ଭିସ୍ ୱାଇଜ୍ ବହୁତ ହି ଭଲ ଥିଲା, ବହୁତ ହି ଭଲ ସର୍ଭିସ୍ ଦେଇଥିଲେ। ତ ନେକ୍ସଟ ଟାଇମ୍ ଯାହା ହେଲେ ବି ମୁଁ ସେଠିକି ଯିବି। ଆଉ ମୁଁ କ୍ୟାରେଟିନ୍ କଥା ବିଷୟରେ ଆପଣଙ୍କ ସହିତ ଏଠି ମୁଁ କଥା ହେଉଛି, ଆପଣମାନେ ଶୁଣିପାରୁଥିବେ, ତ ମୁଁ କ୍ୟାରେଟିନ୍ ସେଇଠି ହିଁ କରିବି। ତ ଯେହେତୁ ହାତରେ ଆଉ ସମୟ ନଥିଲା, ଆଉ କ୍ୟାରେଟିନ୍ ପାଇଁ ବହୁତ ଟାଇମ୍ ଲାଗେ, 2-3 ଘଣ୍ଟା ଯାହା ହେଲେ ଲାଗେ। ତ ଆଂଶିକ କଥା ଆପଣ ଜାଣିଛନ୍ତି, ଏତେ ସମୟ କେବେ ବି ରଖିକି ବସେଇ ଦେବୁନି, ସେଥିପାଇଁ କି ମୁଁ ଆଉ କେବେ ବି ଟିକେ ବଡ଼ ହେଇଯାଉ ଆଂଶି 2 ବର୍ଷ କମ୍ପ୍ଲିଟ୍ ହେଇଯାଉ ତାକୁ, ତାପରେ ଯାଇକି ମୁଁ କ୍ୟାରେଟିନ୍ କରିବି ସେଇଠି ହିଁ ଯାଇକି। ତ ଆପଣମାନେ ଜାଣିଛନ୍ତି ମୁଁ ତ ଭୁବନେଶ୍ୱରରେ ରୁହେ, ତ ଏଇଟା ଯେହେତୁ ଆମ ଘର ପାଖ ଯାହା 1.5 କିଲୋମିଟର ଭିତରେ ହିଁ ପଡ଼ିବ। ତ ବହୁତ ହି ଭଲ ସର୍ଭିସ୍ ଅଛି। ତ ନେକ୍ସଟ ଟାଇମ୍ ଯେମିତି ହେଲେ ସେଠିକି ଯିବ। ଆପଣମାନେ ବି ଯଦି ଆପଣମାନଙ୍କର ଛୋଟ ଛୁଆ କିଏ ବି ଅଛି, ଛୋଟ ବେବି ବି ଅଛନ୍ତି, ଆପଣ ନେଇକି ଯାଆନ୍ତୁ, ବହୁତ ହି ଭଲ ସର୍ଭିସ୍ ସେଠି ମିଳିବ ଆପଣମାନଙ୍କୁ। ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ପ୍ରାଇସ୍ ଟିକେ ଅଧିକା ରହିବ 12 ଅପେକ୍ଷା। ତ ଆମେ ଘରେ ଆସିକି ପହଞ୍ଚିସାରିଲା ପରେ ଦେଖନ୍ତୁ କେମିତି ମେଘ ଘୋଟେଇଛି ପୁରାପୁରି, ଆମେ ଆଜି ପୁରୀ ବି ବାହାରିବୁ। ସବୁ ଦେଖନ୍ତୁ ଆମେ ଆସିକି ଝିଅର ଚୁଟି କରିକି ପଳେଇ ଆସିଲୁ, ତ ମନ ପଡ଼ିଲାନି ଟିକେ ମାଇକ୍ରୋ କ୍ଲିନ୍ କରିଥାନ୍ତି, ତ କିଛି ବି କ୍ଲିନ୍ ଫ୍ଲିନ୍ କିଛି ବି କରିନି, ତରତର ଦେଇକି ପଳେଇ ଆସିଲୁ। ତ ଖାଇସାରିକି ଆମେ ଶୋଇବା ପାଇଁ ଆସିଲୁ, ଟିକେ ଟିକେ ରେଷ୍ଟ ନେବୁ, ଶୋଇବା ନୁହେଁ ତ ରେଷ୍ଟ ନେବୁ, ଯାହା ବି କିଛି କପଡ଼ା ଶୁଖିଥିଲା ତାକୁ ଆଣିକି ମୋତେ ପ୍ୟାକିଂ କରିବାର ଅଛି। ସୋ ଆମେ ଯେତେବେଳେ ଏବେ ପ୍ୟାକିଂ କରିବା ପାଇଁ ଉପରକୁ ଗଲୁ ଖାଇସାରିକି, ତ ଦେଖିଲା ବେଳକୁ ପୁରା ବର୍ଷା ପୁରା ବି ଉଠେଇଲାଣି, ପୁରା ଘଡ଼ଘଡ଼ି ମରୁଛି। ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖି ଦିଅନ୍ତୁ କେମିତି ପୁରା ପୁରୀ ମେଘ ଉଡ଼ିଛି, ଦେଖନ୍ତୁ ମେଘ ଉଠେଇଛି। ଯେଉଁ କ'ଣ ହେଉଛି, ଯଦି ଆମେ ଗଲା ବେଳକୁ ଯଦି ବର୍ଷା ହେଉଥିବ କ'ଣ ହେବ ଆମେ ଯାହା ଜାଣିପାରୁନୁ, ପୁରୀ ଯିବା କ୍ୟାନସଲ୍ ହେବ କି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ତ ହୋଟେଲ୍ କଲେ ଯାହା ହେଲେ ବି ଆମକୁ ଯିବାକୁ ପଡ଼ିବ, ତ ଆମେ ଯିବା ଯେମିତି ହେଲେ ବି, ବର୍ଷା ହଉ ବେଶୀ ରାତି ହଉ ସେ ଯାହା ବି ହଉ ନା କାହିଁକି, ତ ଦେଖାଯାଉ। ଯଦି ବେଶୀ ଜୋରରେ ବର୍ଷା ହେଉଥିବ ଆନ୍ସେଟ୍ ନେଇକି ପସିବୁଲ୍ ନୁହଁ, କ'ଣ ହେଉଛି ଦେଖାଯାଉ। ତ ହଜବେଣ୍ଡ ଏବେ ପଳେଇ ଆସିଲି, ପଳେଇଲେଣି ମାମୁଁଙ୍କ ଘରକୁ, ହଜବେଣ୍ଡ ପଳେଇଲାଣି ମାମୁଙ୍କ ଘରକୁ, ଆନ୍ସର ମୋର ଅଛୁ, ଆନ୍ସର ଶୋଇଛି। ଦେଖନ୍ତୁ ଲାଇଟ୍ ଅଫ୍ ଅଛି, ତ ସେଥିପାଇଁ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଆନ୍ସର ତା ସୁସ୍ଥ ହଗିଲି ସିନା ଦେଖେଇ ଦେଉଛି, ଆନ୍ସରଟି ଶୋଇଛି। ଦେଖାଯାଉ ବର୍ଷା ଛାଡ଼ିଲେ ଯାହା ହେବ, ଆନ୍ସର ଆଜି ଚୁଟିଟା ହେୟାର କଟିଂଟା ଆପଣମାନଙ୍କୁ ଦେଖେଇ ଦେଉଛି କ୍ଲୋଜ୍, ଦେଖେଇବି ଦେଉନି ଝାଡ଼ିବା ପାଇଁକି, ଦେଖନ୍ତୁ ପୁରା ହିରୋଇନ୍ ହେଇଯାଇଛି, ହିରୋଇନ୍। ହଜବେଣ୍ଡ ଆସିଲା ପରେ ହିଁ ଯାହା ହେବ, ଯଦି ଆମ ଗଳିରେ ଯେଉଁଟା ପାର୍ଲର ଅଛି ମୁଁ ସେଠି ଆଗରୁ ଆଇବ୍ରୋ ସେଭ୍ କରେ, ବହୁତ ଥର କରିଛି ସେଠି, 2-3 ଦିନ ଲାଗି କରିଛି। ଆଉ ଯଦି ହଜବେଣ୍ଡ ଆସିଲେ ଡେରି ହେଲା ଆନ୍ସି ଶୋଇଛି, ତ ତା ଭିତରେ ଯାଇକି ମୁଁ କ୍ଲିନ୍ ବି କରିଦେଇକି ଆସିବି ଯଦି ଟାଇମ୍ ହେଲା, ତ ନହେଲେ ମୁଁ ପୁରୀରେ ଯାଇକି କରିବି, ହାତରେ ତ ଆଉ ଟାଇମ୍ ନାହିଁ। ଏମିତି ତ ସବୁ ବର୍ଷା ହେଇକି ସବୁ ଛତୁ କରିଦେଇଛି, ମୁଁ ଯେମିତି ଆପଣମାନଙ୍କୁ କହିଛି ସବୁ ଖରାପ ହେଇଛି, କୁଆଡ଼େ ବୁଲା ନାହିଁ, ଚୁଲା ନାହିଁ, କିଛି ନାହିଁ। ସୋ ଦେଖାଯାଉ କ'ଣ ହେଉଛି, ଆପଣଙ୍କ ସହିତ କଥା ହେବି, ଠିକ୍ ବାହାରିଲା ବେଳକୁ ଆପଣଙ୍କ ସହିତ କଥା ହେବି, ଏବେ ଟିକେ ମୁଁ ରେଷ୍ଟ ନେଇଯାଉଛି। ସୋ ବାଏ ବାଏ। ସୋ ଆମେ ଏଇନେ ବାହାରିଲୁ, ପୁରା ଦେଖନ୍ତୁ କେତେ କେମିତି ହାଲତ ହେଇଛି,
jadi apapun kayak video tipe lagi, itu ya mau video ke like kiri be. Actually be mau kamu strategi mau dress change kurs lalu perlu mau answer kayak apa teri kiri aja. Rati pengen ke dinner nerusi kiri baru aja. Tapi asal kurcinya video tipe lagi itu apapun mana kok jadi tipe lagi. Tapi please mau video ke like kurang tuh share kurang tuh. Bye bye.